ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏବେ ଶାଢ଼ୀ ପିନ୍ଧିକି ପୁରା ସଜବାଜ ହେଇଗଲିଣି। ଦେଖନ୍ତୁ, ବାହାରିବି ଏଥର ବି। ଏତେ ସଜ ହେଇ କିଏ ଏଇ ଜାଗାକୁ ଯାଆନ୍ତିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଦେଖିପାରୁଥିବେ, ବ୍ୟାଗ୍ ଦେଖି ଜାଣିପାରୁଥିବେ। ଏଣ୍ଡି ଉପରେ ଏଣ୍ଡି, ବେଗି ଦିଅ ଭେଣ୍ଡି। ଫାଷ୍ଟ ଆମ ଘରୁ ପଇସା ଚାଉଳ ନେଇକି ବାହାରିଲି। ମୋ ଝିଅ ଦେଖନ୍ତୁ କେମିତି ଯାଉଛି। ଯିବା, ସିଏ ବି ଯିବ। ଆମେ ହେଉଛୁ ଏବେ ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଭିକାରୀ। ଗାଡ଼ିରେ ଯାଉଛୁ, ସ୍କୁଟିରେ ବ୍ୟାଗ୍ ନେଇକି ଘର ଘର ବୁଲି ଭିକ ମାଗି। ଦାଣ୍ଡାରେ ବଗ, ବାରିଆଡେ ବଗ, ପାଣ୍ଡିଆନ କହିଦେଇଛି ଚାଉଳ ମୁଠା ଦବ। କାଇଁ ଦଉ ଦାଣ୍ଡା? ଏସବୁ ଖେଳ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣ ବି ଦେଖ ଦେଖ। ଖାଇକି ସାହୁର ଭାଉଜ ଖାଉଛ ମାଛ ରାଣ, ବେଗି ଦିଅ ବାଇଗଣ। ଖାଇକି ଭଣ୍ଡାରିଆର ବାପା, ତମେ ଗଲ ବଦାରୀ, ବେଗି ଦିଅ କଦଳୀ। ଖାଇକି ମହାଦେର ମା, ଅଡା ଉପରେ ଅଡା, ବେଗି ଦିଅ ଖଡା। ଆଜି ଭିକ ମାଗିକି ଥକି ଗଲି। ଏମିତି କେବେ ଭିକାରୀ ଦେଖିନଥିବେ ବୋଧେ। ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଭିକାରୀ କ'ଣ କ'ଣ ପାଇଛି ଏବେ ଦେଖି ନିଅନ୍ତୁ। ଶାଗ ଫାଷ୍ଟ କାଢ଼ିଦେଲି। ଶାଗ ଗୁଡ଼ାକ ଉପରେ ରହିଥିଲା ବୋଲି। ଏବେ କ'ଣ ବାହାରିବ ଦେଖନ୍ତୁ। ଖଡ଼ା ନାଡ଼ି, ଖଡ଼ା ନାଡ଼ି ତାଙ୍କ ବାଡ଼ିରେ ହେଇଥିଲା ବୋଲିକି ସେଇ ଆଣ୍ଟିଟା ମୋତେ ଦେଇଥିଲେ। ଭିକାରୀକି ମୁଁ ମେଞ୍ଚେ ହେବ ଶାଗ ଦେଇଛନ୍ତି। ସେ ଶାଗ ଗୁଡ଼ାକ ବାଛିକି କାଢ଼ିଲି। କାଢ଼ିଲା ପରେ ମୋ ମୁଣ୍ଡ ଖରାପ। ବାପରେ, ଏତେ ପରିବା ଦେଖିକି ମୁଁ ସାଇଲେଣ୍ଟ। ଫେରେ ରାଗରେ ମୁଁ ଢାଳିଦେଲି ସେଇ ଗୋଟିଏ ଛଣା ଜାଲିରେ ପକେଇକି। ମୁଁ ଭାବିଲି, ଏମିତି ସବୁଦିନେ ମାଗିଦିଏ, ସବୁଦିନେ କିଏ ଦେଇଦିଅନ୍ତା କି ଭଲ ହୁଅନ୍ତା। ଗୋଟେ ଦିନ ମାଗିଲେ ସପ୍ତାହେ ମୋର ଚାଲିଯାଆନ୍ତା, ଟେନସନ୍ ନଥାନ୍ତା ମୋ ପରିବା ପାଇଁ। ଏମିତିଆ ଭିକାରୀ କେବେ ଦେଖିଛନ୍ତି? ମୁଁ ଗୋଟେ ମାଗି ଖାଇ ମାଇକିନା ହେଇଯାଆନ୍ତି। ଏମିତି ସବୁ ଦିଅନ୍ତେ, ମୁଁ ଶାନ୍ତିରେ ଖାଇସାରନ୍ତିନି, ଖାଇକି ପୁରା ଶାନ୍ତିରେ ରହିଥାନ୍ତି। ଏତେ ଗୁଡ଼ାଏ ପରିବା ମିଳିଛି, ମୁଁ ଭାବିଲି ଏଇଟା ଗୋଟେ ସପ୍ତାହେ ପଡ଼ିବ। କିନ୍ତୁ କ'ଣ ହେବ, ପୂଜା ସାମାନ ରଖନ୍ତିନି, ରୋଷେଇ କରିକି ବାଣ୍ଟିବାକୁ ପଡ଼ିଲା। ଆଉ ଏଇ ବୋଇତାଳୁକୁ ଦେଖୁଥିବେ, ମୋ ହଜବେଣ୍ଡ ବୋଇତାଳୁ ମାଗିଲେ, କିନ୍ତୁ ମୁଁ ଦେଲିନି, କାରଣ ତାଙ୍କେ ଡାଲମା କରିକି ଖାଇବେ। ମୁଁ ଏଇଟା ପୂଜା ପାଇଁ ଆଣିଛି, ସେଥିପାଇଁ ମୁଁ ଦେଲିନି। ସେଇ ଭିକରେ ବି ଟଙ୍କାଟି ଜମା ଦେଇଛି। କିଏ ହେଲେ ଆମ ପରମ ଦେବତା ପରମେଶ୍ୱର ସ୍ୱାମୀ ଟଙ୍କାଟି ଦେଇଛନ୍ତି। ମୋ ସ୍ୱାମୀଟା କେତେ ଭଲ, ନ ଚଳିବା ଟଙ୍କାଟି ଦେଇଛନ୍ତି। ହେ ଭଗବାନ, ଦେଖିପାରୁଥିବେ କେତେ ପରିବା, କେତେ ଚାଉଳ। ବାପରେ ବାପ, ମୋର ଏଇଟା ଆରାମସେ ସପ୍ତାହେ ଯାଇଥାନ୍ତା। ମାଆଙ୍କ କୃପା, ସେଦିନ ହେଲା, ସେଦିନ ସବୁ ସରିଲା। ସମସ୍ତଙ୍କୁ ସମସ୍ତଙ୍କୁ ଦେଇକି ମୁଁ ସାରିଦେଲି ସେଇ ପରିବା ଗୁଡ଼ାକ। ଫେରେ ପରିବାକୁ ବାଛିଲି। ପରିବା ଅଲଗା, ଶାଗ ଅଲଗା, ଫଳ ଅଲଗା। ଶାଗକୁ ଅଲଗା କାଢ଼ିକି ରଖିଦେଲିଣି, ପରିବାକୁ ଅଲଗା କାଢ଼ିଦେଲି। କେତେ ଗୁଡ଼ିଏ ପରିବା ଦେଖୁଥିବେ, ବୋଇତାଳୁ ହିଁ ମେଞ୍ଚେ। ଚାଉଳ ଦେଖନ୍ତୁ, ସେ ଚାଉଳକୁ ମାନେ ପିଠା କଲି। ବାପରେ ବାପ। ଠିକ୍ ଏହି ସମୟରେ ମୋ ହଜବେଣ୍ଡ ଗାଳି କଲେ, ଯା ରୋଷେଇ କର। ରୋଷେଇ ସରିଲା ପରେ ଯାଇକି ମୋତେ ମୋବାଇଲ ଧରିବାକୁ ମିଳିଲା। ଘାଣ୍ଟ ତରକାରୀ, ଆଦା ଶାଗ, ସାତ ପ୍ରକାର ଶାଗ ମିଶେଇକି ଏଇ ଶାଗଟା ଭଜା ହେଇଛି। ଏତିକି ଆଇଟମ୍ ବନେ ପୂଜା ପାଇଁ ପ୍ରସ୍ତୁତ। ସେତିକିରେ ଝୁଟି ଦିଆ, ପିଢ଼ା ବସ, ଫେରେ ମାଆଙ୍କୁ ସଜାସଜି କାର୍ଯ୍ୟକ୍ରମ। ସଜା ହେଇସାରିଲା ପରେ ଦେଖନ୍ତୁ, ମୋ ମା କେତେ ସୁନ୍ଦର ଦେଖାଯାଆନ୍ତି। ସେତିକି ବେଳେ ମୋ ହଜବେଣ୍ଡକୁ କହିଲି, ଫଳ ଗୁଡ଼ାକ ଟିକେ କାଟିଦିଅ। ଫଳ ଫଳ ଗୁଡ଼ାକ କାଟି ସାରିଲା ପରେ ମାଆଙ୍କୁ ମୁଁ ସଜେଇ, ଭୋଗ ବାଢ଼ି, ଦୀପ ଲଗାଇ, ଧୂପ ଲଗାଇ ମାଆଙ୍କୁ କେତେ ସୁନ୍ଦର ସଜେଇଦେଲି। ବାକି ରହିଲା ବହି ପଢ଼ା। ସେ ଫାଷ୍ଟ ଭୋଗ ଭୋଗ ବାଢ଼ିଦେଲି। ପୂଜା ସରିଲା। ପୂଜା ସରିଲା ପରେ ଏସବୁ ଆଇଟମ୍ ଗୁଡ଼ାକ ଦେଖିପାରୁଥିବେ। ପୂଜା ସରିଲା। କେମିତି ପୂଜା ହେଇଛି ମାଆଙ୍କୁ ଦେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଏବେ ମୋ ମା କେମିତି ଦେଖାଯାଉଛନ୍ତି, କମେଣ୍ଟରେ ଯେମିତି ବି ଜଣେଇବେ। ବହି ପଢ଼ା, ବହି ପଢ଼ିବାକୁ ବସିଗଲି। ପଛପଟେ ମୋ ହଜବେଣ୍ଡ ଭିଡ଼ିଓ କରିକି ମୋତେ ଫଟୋ କାଢ଼ିବାକୁ ଏଇ ଅନା କହିଲେ। ମୁଁ ଚାହିଁ ଟିକେ ଦେଲି, ଫଟୋ ଗୋଟେ କ୍ଲିକ୍ କରିଦେଲେ। ଶୁଭନୟ।